ଯୀଶୁଖ୍ରୀଷ୍ଟ କହିଲେ ଯେ ଉପବାସ ଗୋଟିଏ ଧର୍ମକର୍ମ ଆଉ ପ୍ରତ୍ୟେକ ଉଦ୍ଧାର ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ କରନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ମାତ୍ର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଉପବାସ କରିପାରୁନାହାନ୍ତି। କାହାର ବିପି ଅଛି, କାହାକୁ ଡାଇବେଟିସ୍ ଅଛି, କିଏ କାର୍ଯ୍ୟବ୍ୟସ୍ତ ରହୁଅଛନ୍ତି, କିଏ ଟିକେ ସମୟ ଯଦି ସେମାନେ ଖାଇବେ ନାହିଁ ତାହେଲେ ସେମାନଙ୍କର ମୁଣ୍ଡ ବୁଲେଇବ, ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କର ରହିଛି। ମାତ୍ର ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ମଧ୍ୟ ଉପବାସ କରିପାରିବେ, ଆପଣ ମଧ୍ୟ ଉପବାସ କରିପାରିବେ। ବାଇବଲରେ ମୁଁ ଆପଣମାନଙ୍କୁ ଅନେକ ବିଷୟ ଦେଖେଇବି ଯାହାଦ୍ୱାରା ଆପଣମାନେ ମଧ୍ୟ ଉପବାସ କରିବା ନିମନ୍ତେ ଉତ୍ସାହିତ ହେବେ। ମୋ ସହିତ ଆପଣମାନେ ଫିଟେଇ ପାରିବେ ଜୁନସ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ ଆମମାନେ 6 ପଦରୁ ପଢ଼ିବା। ଅନନ୍ତର ଏହିସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣା ବସ୍ତ୍ର କାଢ଼ି ଚଟ ପିନ୍ଧି ଭସ୍ମରେ ବସିଲା। ପୁଣି ରାଜାର ଅଧ୍ୟକ୍ଷଗଣର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ ଏହି ଉପବାସ ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କି ବା ଗମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ। 8 ପଦ, ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ, ଆହୁରି ପ୍ରତ୍ୟେକ ଜଣ ଆପଣା ଆପଣାକୁ ପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହୁଅନ୍ତୁ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେଉଁ ସମୟରେ ଜୁନସ୍ ନିନିବିରେ ଯାଇ ପ୍ରଚାର କଲେ ଯେ ନିନିବି ମହାନଗର ଧ୍ୱଂସ ହେବା ପାଇଁ ଯାଉଅଛନ୍ତି, ସେହି ସମୟରେ ରାଜା ମଧ୍ୟ ଉପବାସ କରୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ ଏହି ସ୍ଥାନରେ ଆପଣମାନେ ଦେଖିପାରୁଛନ୍ତି ଯେ ପଶୁ ପକ୍ଷୀମାନେ ମଧ୍ୟ ଉପବାସ କରୁଅଛନ୍ତି। ପଶୁ ପକ୍ଷୀମାନେ, ଆଶ୍ଚର୍ଯ୍ୟ ଲାଗେ, ପଶୁ ପକ୍ଷୀମାନେ ମଧ୍ୟ ଉପବାସ କରିପାରୁଛନ୍ତି। ଯଦି ଗୋଟେ ପଶୁ ପକ୍ଷୀମାନେ ଯଦି ଉପବାସ କରିପାରୁଛନ୍ତି ତାହେଲେ ଗୋଟେ ମନୁଷ୍ୟ କାହିଁକି ସେ ଉପବାସ କରିପାରିବ ନାହିଁ? ନିନିବିରେ ରାଜା, ଅଧ୍ୟକ୍ଷ, ଅନ୍ୟାନ୍ୟ ସରକାରୀ କର୍ମଚାରୀ, ସବୁ ମନୁଷ୍ୟ, ଏମିତିକି ପଶୁ ପକ୍ଷୀମାନେ ମଧ୍ୟ ସେମାନେ ଉପବାସ ଘୋଷଣା କରାଉଅଛନ୍ତି, ଉପବାସ କରୁଛନ୍ତି। ସେମାନେ କିଛି ଖାଉନାହାନ୍ତି କି କିଛି ସେମାନେ ପିଉନାହାନ୍ତି। ମନୁଷ୍ୟ ଆମମାନେ ପଶୁ ପକ୍ଷୀ ଠାରୁ କେତେ ଶ୍ରେଷ୍ଠ! ଆମେ ଯଦି ଉପବାସ କରିବା ନାହିଁ ତାହେଲେ କିଏ ଉପବାସ କରିବ? ପଶୁ ପକ୍ଷୀମାନେ ଆମମାନଙ୍କୁ ସନ୍ଦେଶ ଦେଉଛନ୍ତି ଯେ ତୁମଠାରୁ ଅଧିକ ଆମେ ପରମେଶ୍ୱରଙ୍କୁ ଭୟ କରୁଛୁ, ସେଥିପାଇଁ ଆମେ ଉପବାସ କରୁଛୁ। ଆଜି ଗୋଟେ ମନୁଷ୍ୟ ଭାବରେ ଆମେ ମଧ୍ୟ ଉପବାସ କରିପାରିବା। ପଶୁ ପକ୍ଷୀମାନେ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ସେମାନଙ୍କ ପାଖରେ ଆତ୍ମା ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବେ ଶାରୀରିକ ଜାଗତିକ ବିଷୟରେ ହିଁ ସବୁ ସମୟରେ ସେମାନେ ଲିପ୍ତ, ଆଉ ସେମାନଙ୍କର ମସ୍ତକ ସବୁବେଳେ ଏ ପୃଥିବୀ ଆଡ଼େ ନତ ହୋଇକିନା ଥାଏ, ସେହି ପଶୁ ପକ୍ଷୀମାନେ ସେମାନେ ଉପବାସ କରୁଛନ୍ତି। ମାତ୍ର ଆମେ ମନୁଷ୍ୟ, ଆମମାନଙ୍କୁ ପରମେଶ୍ୱର ତାଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ଯେଉଁ ସମୟରେ ପଶୁ ପକ୍ଷୀମାନେ ଉପବାସ ନେଇପାରୁଛନ୍ତି ଆମେ କାହିଁକି ନେଇପାରିବା ନାହିଁ? ଏହି ବାକ୍ୟ ଆମମାନଙ୍କୁ ଉତ୍ସାହିତ କରୁ। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷ ଉପରେ ମୃତ୍ୟୁବରଣ କରିଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ ସେ ସ୍ୱର୍ଗ ଛାଡ଼ି ଚାଲି ଆସିଅଛନ୍ତି, କୌଣସି ପଶୁ ପକ୍ଷୀକୁ ନାହିଁ। ମାତ୍ର ଆମେ କାହିଁକି ଉପବାସ ନେଇପାରିବା ନାହିଁ? ଆମେ ନିହାତି ଆମେ ଉପବାସ ନେଇପାରିବା। ଯେଉଁ ସମୟରେ ପଶୁ ପକ୍ଷୀମାନେ ସେମାନେ କିଛି ଖାଉନାହାନ୍ତି କି ପିଉନାହାନ୍ତି, ସେମାନେ ଯେଉଁ ସମୟରେ ଉପବାସ ନେଇଛନ୍ତି, ପରମେଶ୍ୱର ନିନିବିକୁ ଧ୍ୱଂସ କଲେ ନାହିଁ, ସେମାନେ ଯେଉଁ ଅନୁତାପ କଲେ ସେଇ ନିନିବିକୁ ସେ ଛାଡ଼ିଦେଲେ, ଆମେ ମଧ୍ୟ ଉପବାସ କରିପାରିବା। ପ୍ରିୟମାନେ, ପଶୁ ପକ୍ଷୀମାନେ ଯେଉଁ ସମୟରେ ଉପବାସ କରୁଛନ୍ତି ଆମେ ମଧ୍ୟ ଉପବାସରେ ସମୟ ବିତେଇ ପାରିବା। ଆମେ ପରମେଶ୍ୱର ଆମକୁ ସେହି ସାମର୍ଥ୍ୟ ଓ ଶକ୍ତି ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଆପଣ ଉପବାସ ନେବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଆପଣ ପଶୁ ପକ୍ଷୀ ଠାରୁ ଆପଣ ଶ୍ରେଷ୍ଠ ଅଟନ୍ତି। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ତାହା ଆମମାନେ ଜଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ ଆମମାନେ ଦେଖିବା। ଆମେ ଜଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟର 15 ପଦରୁ, ସିଓନରେ ତୁରି ବଜାଅ ଓ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର, ଲୋକମାନଙ୍କୁ ଏକତ୍ର କର, ପବିତ୍ର ସମାଜ ନିରୂପଣ କର, ପ୍ରାଚୀନମାନଙ୍କୁ ସଂଗ୍ରହ କର, ବାଳକ ବାଳିକାମାନଙ୍କୁ ଓ ଦୁଗ୍ଧପୋଷ୍ୟ ଶିଶୁମାନଙ୍କୁ ଏକତ୍ର କର, ବର ଆପଣା ଶୟନ ଗୃହରୁ
ଓ କନ୍ୟା ଆପଣା ଅନ୍ତଃପୁରରୁ ବାହାର ହେଉ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଜୋଏଲ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମମାନେ ପବିତ୍ର ଉପବାସ ଘୋଷଣା କର। ଆଉ ସେ ଉପବାସରେ କିଏ ଆସୁ? ସମସ୍ତେ ଆସନ୍ତୁ। ଦୁଗ୍ଧପୋଷ୍ୟ ଶିଶୁମାନେ ଲେଖାଯାଉଛି ନା, ଯେଉଁ ଛୁଆକୁ ମା କ୍ଷୀର ପିଆଉଛନ୍ତି, ଏହି ପ୍ରକାର ଦୁଗ୍ଧପୋଷ୍ୟ ଶିଶୁମାନେ ମଧ୍ୟ ସେହି ପବିତ୍ର ଉପବାସକୁ ଆସନ୍ତୁ। ଯେଉଁ ଛୁଆ ମା କ୍ଷୀର ଗୋଟେ ଘଣ୍ଟାଟି ନ ପିଇଲେ ରହିପାରିବ ନାହିଁ। ପ୍ରଭୁ ଯେତେବେଳେ ସେମାନଙ୍କୁ କହୁଛନ୍ତି ଉପବାସ ନେବା ନିମନ୍ତେ, ତାହେଲେ ଗୋଟେ ସ୍ତନ୍ୟପାୟୀ ଶିଶୁ ଉପବାସ ନେଇପାରୁଅଛି, ତାହେଲେ ଆମେ କାହିଁକି ଉପବାସ ନେଇପାରିବା ନାହିଁ? ଆମେ ନିହାତି ଆମେ ଉପବାସ ନେଇପାରିବା। ପରମେଶ୍ୱର କହିଲେ ପବିତ୍ର ଉପବାସ ଘୋଷଣା କର। ବର କନ୍ୟାମାନେ ଯେଉଁମାନେ ନୂଆରେ ମ୍ୟାରେଜ୍ ହେଇଛନ୍ତି, ସେମାନଙ୍କର ସେହି ବର ଆପଣା ସେହି ବରର ଗୃହ ମଧ୍ୟକୁ, କନ୍ୟା ମଧ୍ୟ ତାର ଗୃହ ମଧ୍ୟରୁ ଚାଲି ଆସୁ, ସେ ପବିତ୍ର ଉପବାସ ନେବା ନିମନ୍ତେ ବାହାରି ଆସୁ। ଯଦି ଗୋଟେ କ୍ଷୀର ପିଉଥିବା ଶିଶୁ ଉପବାସ ନେଇପାରୁଅଛି, ତାହେଲେ କାହିଁକି ଆମେ ଉପବାସ ଆମେ ନେଇପାରିବା ନାହିଁ? ଆମେ ମଧ୍ୟ ନିହାତି ଉପବାସ ନେଇପାରିବେ। ମୁଁ ଆଜି କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣ ମଧ୍ୟ ଉପବାସ ନେଇପାରିବେ। ଯେଉଁ ସମୟରେ ପଶୁ ପକ୍ଷୀମାନେ ଉପବାସ ନେଇପାରୁଛନ୍ତି, ଯେଉଁ ସମୟରେ କ୍ଷୀର ପିଉଥିବା ଶିଶୁ ସେ ଅଧିକ ହେଲେ 2 ବର୍ଷ 3 ବର୍ଷ 4 5 ବର୍ଷ ହେଇଥିବ, ସେହି ପ୍ରକାର ଶିଶୁ ଯେଉଁ ସମୟରେ ଉପବାସ ନେଇପାରୁଛି, ସେହି ପ୍ରକାର ଶିଶୁକୁ ତାଙ୍କର ମା ବାପା ମାନେ ଉପବାସ କରେଇ ପାରୁଛନ୍ତି, ତାହେଲେ ଆପଣ ଆଉ ମୁଁ କାହିଁକି ଆମେ ଉପବାସ କରିପାରିବା ନାହିଁ? ଆମେ ନିହାତି ଉପବାସ କରିପାରିବା। ଆମେ ପରମେଶ୍ୱର ଆମକୁ ଶକ୍ତି ଦେବେ, ଆମକୁ ସାମର୍ଥ୍ୟ ଦେବେ। ଯେତେବେଳେ ପଶୁପକ୍ଷୀ କରିପାରୁଛନ୍ତି, କ୍ଷୀର ପିଉଥିବା ଶିଶୁ କରିପାରୁଛନ୍ତି, ତାହେଲେ ଆମେମାନେ ମଧ୍ୟ ଉପବାସ ଆମେ ନିହାତି ଆମେ କରିପାରିବା। ଆମେ ମୁଁ ଆପଣଙ୍କ ନିକଟରେ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ରଖିବି, ଯେଉଁଟାକି ଆମମାନେ 10 ଅଧ୍ୟାୟକୁ ଯିବା। ଦାନିଏଲ 10:2 ମୁଁ ପଢ଼ୁଅଛି, ଏମିତି ଲେଖାଯାଏ, ସେହି ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି। 3 ସପ୍ତାହ 21 ଦିନ ଦାନିଏଲକୁ ଯେଉଁ ସମୟରେ 90 ବର୍ଷ ବୟସ, ସେହି ସମୟରେ ସେ 3 ସପ୍ତାହ ସେ ଉପବାସ କରିଥିଲେ। ତାଙ୍କର ଉପବାସ ଗୋଟେ ସ୍ପେଶାଲ ଉପବାସ ଥିଲା। ଲେଖାଯାଏ, ପୁଣି 3 ସପ୍ତାହ ସମାପ୍ତ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କରିନାହିଁ, କି ଅବା ମାଂସ ଅବା ଦ୍ରାକ୍ଷାରସ ମୋ ମୁଖରେ ପ୍ରବେଶ କରାନାହିଁ, ଅଥବା ମୁଁ କିଛି ତୈଳ ମର୍ଦ୍ଦନ କଲି ନାହିଁ। ଗୋଟେ 90 ବର୍ଷର ଗୋଟେ ବୟସ୍କ ବ୍ୟକ୍ତି ସେ ଦାନିଏଲ, ସେ 90 ବର୍ଷ ବୟସରେ ଯେଉଁ ସମୟରେ ସେ ଗୋଟେ ସ୍ପେଶାଲ ଉପବାସ ନେଇପାରୁଛନ୍ତି। ଆଜି ଆପଣମାନଙ୍କର ବୟସ ଅଧିକ ହେଇଯାଇଥିବ, ଆପଣ କିଛି ଶାରୀରିକ ଦୁର୍ବଳତା ମଧ୍ୟକୁ ଯାଉଥିବେ, ବିନା ଔଷଧରେ ଆପଣ ରହିପାରୁନଥିବେ, ଆପଣଙ୍କ ବିପି, ଡାଇବେଟିସ୍ ବା ବିଭିନ୍ନ ପ୍ରକାର ରୋଗ ଥିବ, ସେହି ସମୟରେ ମଧ୍ୟ ଆପଣ ଦାନିଏଲଙ୍କ ପରି ଉପବାସ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଉପବାସ ନେବାର ଆଗ୍ରହ ରହିଅଛି, ତାହେଲେ ଆପଣ ନିହାତି ଆପଣ ଉପବାସ ନେଇପାରିବେ। ପ୍ରିୟମାନେ, ଏହା ମୁଁ ଆପଣମାନଙ୍କୁ ଏହି ବାକ୍ୟରେ ଉତ୍ସାହ କରିବା ପାଇଁ ଚାହେଁ ଯେ ଆପଣ ମଧ୍ୟ ଉପବାସ ନେଇପାରିବେ। ଉପବାସ ନେବା ଯେ ଆବଶ୍ୟକ ରହିଛି, ଆଉ ପ୍ରଭୁ ଚାହାନ୍ତି ପରିତ୍ରାଣ ପାଇଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଉପବାସ ନିଅନ୍ତୁ। ଉପବାସ ନେବା ଦ୍ୱାରା ଆମେ କହୁଅଛୁ ଯେ ଖାଦ୍ୟ ଆମ ନିମନ୍ତେ ସବୁକିଛି ନାହିଁ, ଖାଦ୍ୟ ଆମ ନିମନ୍ତେ ପ୍ରଥମ ନାହିଁ, ଆମମାନଙ୍କ ନିମନ୍ତେ ପ୍ରଭୁ ପ୍ରଥମ। ଏ ପ୍ରକାର ଗୋଟେ ସମୟ ଥିଲା, ଆମକୁ 2 ଅଳି ଠିକ୍ରେ ଖାଇବାକୁ ମିଳୁନଥିଲା, ସେହି ସମୟରେ ଆମମାନେ ଭୋକରେ ରହିଯାଉଥିଲୁ ଆମେ। ମାତ୍ର ଆଜି ଆମମାନଙ୍କ ପାଇଁ ଖାଇବା ପିଇବାର କୌଣସି ପ୍ରକାର ଅଭାବ ନାହିଁ, ସବୁ ବିଷୟ ଆମମାନଙ୍କ ନିମନ୍ତେ ଯଥେଷ୍ଟ ପରିମାଣରେ ପ୍ରଭୁ ଦେଇଛନ୍ତି। ମାତ୍ର ଦେଇଥିବା ସତ୍ତ୍ୱେ ମଧ୍ୟ ଆମେ କହୁଅଛୁ ଏହି ଖାଦ୍ୟ ଆମମାନଙ୍କର ଦେବତା ନାହିଁ, ଏ ଉଦର ଆମମାନଙ୍କର ଦେବତା ନାହିଁ, ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ 40 ଦିନ ଉପବାସ କରିଥିଲେ। ପ୍ରିୟମାନେ, ଆମେ ଏହି ପ୍ରକାର ଗୋଟେ ପ୍ରଭୁଙ୍କୁ ସେବା କରୁଅଛୁ ଯେ ସ୍ୱୟଂ 40 ଦିନ ଉପବାସ କରିଥିଲେ, ଆଉ ଆମେ ଗୋଟେ ଅଳି ଆମେ ଉପବାସ କରି ରହିପାରୁନାହୁଁ। ଆମେ ଆମେ ଜଳଖିଆ ଆମେ ଛାଡ଼ିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି, ଆମମାନଙ୍କ ପାଇଁ ଟିକେ ଲଞ୍ଚ ଛାଡ଼ିବା ପାଇଁ କଷ୍ଟ ହେଇଯାଉଛି। ଆମେ ଦେଖୁଛୁ ଆମେ ଯେ ପଶୁପକ୍ଷୀମାନେ ଉପବାସ ନେଇପାରୁଛନ୍ତି, ଆମେ ଦେଖୁଛୁ ଯେ ଗୋଟେ କ୍ଷୀର ପିଉଥିବା ଶିଶୁ ଉପବାସ ନେଇପାରୁଛନ୍ତି, ଆମେ ଦେଖୁଛୁ ଯେ ଗୋଟିଏ 90 ବର୍ଷର ବୟସ୍କ ବ୍ୟକ୍ତି ସେ ମଧ୍ୟ ଉପବାସ କରିପାରୁଛନ୍ତି।
ହେଲେ ଆପଣ ଆଉ ମୁଁ କାହିଁକି ଆମେ ଉପବାସ ନେଇପାରିବା ନାହିଁ? ଆମେ ମଧ୍ୟ ଉପବାସ ନେଇପାରିବା। ଆସନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ଦେଖାଇବା ପାଇଁ ଚାହେଁ, ଯାହାକି ଆମମାନେ ଲୁକଲିପ୍ତ ସୁସମାଚାର 2 ଅଧ୍ୟାୟ ତାହାର 36 ପଦରୁ ପଢ଼ିବା ଆମେ। ଆଉ ହାନ୍ନା ନାମ୍ନି ଜଣେ ଭାବବାଦିନୀ ଥିଲେ, ସେ ଆସେର ବଂଶଜ ଫିନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପବାସ କରୁଥିଲେ। କେତେ ସୁନ୍ଦର ଭାବରେ ପବିତ୍ର ଆତ୍ମା ହାନ୍ନାଙ୍କର ଜୀବନ ବିଷୟ ଏଠି ଲେଖୁଛନ୍ତି। ଏହା ସାମୁଏଲଙ୍କ ମା ହାନ୍ନା ନାହିଁ, ଆଗେ ଅଲଗା ହାନ୍ନା ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଏହି ହାନ୍ନା ମନ୍ଦିରରେ ଉପବାସ ଆଉ ପ୍ରାର୍ଥନାରେ ଇଏ ଲାଗି ରହିଥିଲେ। ସେ ଯେଉଁ ସମୟରେ ବାହା ହେଇଥିଲେ, ବାହା ହେଲା ପରେ 7 ବର୍ଷ ସ୍ୱାମୀଙ୍କ ସହିତ ରହିଥିଲେ ଆଉ 84 ବର୍ଷ ବିଧବା ଅବସ୍ଥାରେ ଥିଲେ। 90ରୁ ଅଧିକ ପାଖାପାଖି 100ରୁ ଅଧିକ ବର୍ଷ ସେ ହେଇଯାଉଛି, ହେଲେ ମଧ୍ୟ ସେ ଉପବାସ ନେଉଛନ୍ତି। ଦାନିଏଲଙ୍କ ପରି ଉପବାସ ନାହିଁ, ସେ ଗୋଟେ ସ୍ପେଶାଲ ଉପବାସ ନୁହେଁ, ସେ ସମ୍ପୂର୍ଣ୍ଣ ଉପବାସ ସେ ନେଉଅଛନ୍ତି। ସେଥିପାଇଁ ବୟସ ମାଇନେ କରେ ନାହିଁ, ଆମମାନଙ୍କର ଛୋଟ ଶିଶୁ ସେଇଟା ମାଇନେ କରେ ନାହିଁ। ଆପଣ ଆଉ ମୁଁ ମଧ୍ୟ ଯଦି ଉପବାସ ନେବା ପାଇଁ ଇଚ୍ଛା କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ଶକ୍ତି ଦେବେ, ଆମମାନଙ୍କୁ ସାମର୍ଥ୍ୟ ଦେବେ ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଏହି ଭିଡ଼ିଓ ମୁଁ ଆପଣମାନଙ୍କ ନିମନ୍ତେ ଏଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ବାକ୍ୟ ରଖୁଛି ଯେ ଏହି ଦିନମାନଙ୍କରେ ନହଙ୍କର ସମୟ ଆସିଛି, ଲୋକମାନେ ଭୋଜନ ପାନରେ ବ୍ୟସ୍ତ ରହିବେ। ଆମେ ଯେଉଁଠି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ଆଉ ବିଭିନ୍ନ ପ୍ରକାର ଭେରାଇଟି ଅଫ୍ ଫୁଡ୍ ଗୁଡ଼ିକ ତିଆରି କରାଯାଉଛି, କାରଣ ଲୋକମାନେ ଶେଷ ଦିନମାନଙ୍କରେ ଖାଦ୍ୟ ପ୍ରେମୀ ହେବେ, ଉଦର ପ୍ରେମୀ ହେବେ, ବିଳାସ ପ୍ରେମୀ ହେବେ। ମାତ୍ର ଆମେ ଏହି ଶେଷ ଦିନର ବିଶ୍ୱାସୀମାନେ ଆମମାନେ ପ୍ରଭୁ ପ୍ରେମୀ ହେବାର ଆବଶ୍ୟକ ରହିଅଛି। ଆଉ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ଯେ ତୁମେ ଉପବାସ କର, ଏହି ଧର୍ମ କର୍ମ କର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନେ କେଉଁ ପ୍ରକାର ଉପବାସ ନେଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଚାହୁଁଅଛନ୍ତି। ସେ ବିଷୟରେ ମୁଁ ଗୋଟିଏ ବାକ୍ୟ ରଖି ଆଜିର ଏହି ସନ୍ଦେଶକୁ ମୁଁ ଏଇଠି ରଖିବା ପାଇଁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆମମାନେ ପିଟାଇବା। 16 ପଦ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷର୍ଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ପ୍ରିୟମାନେ, ଏହି ଦିନମାନଙ୍କରେ ଆମେ ଦେଖୁଛୁ ଯେ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଉପବାସ ଘୋଷଣା କରାଯାଉଛି ଯେ ଲୋକ ଦେଖାଣିଆ ଉପବାସ ମିଟିଂ କରନ୍ତି, ଉପବାସ ଘୋଷଣା କରନ୍ତି, ଉପବାସ ସଭା। ପ୍ରିୟମାନେ, ବାଇବଲ ଆମମାନଙ୍କୁ ସ୍ପଷ୍ଟ କହେ ଯେ ତୁମେ ଉପବାସ କରୁଅଛ ବୋଲି କେହି ନ ଜାଣନ୍ତୁ। ସେଥିପାଇଁ ଆମମାନଙ୍କ ଉପବାସ ସବୁବେଳେ ସିକ୍ରେଟ ରହିବାର ଆବଶ୍ୟକ ରହିଛି। ଲୋକ ଦେଖାଣିଆ ଉପବାସ ଆମର ନହେଲେ ବହୁତ ଭଲ ହେବ, ମାତ୍ର ଏହି ଦିନମାନଙ୍କରେ ସେହି ପ୍ରକାର ଉପବାସ ହେଉନାହିଁ। ଯେଉଁ ପ୍ରକାର ଉପବାସ ନୂତନ ନିୟମ ଉପବାସ, ପୁରାତନ ନିୟମରେ ଲୋକମାନଙ୍କୁ ପବିତ୍ର ସଭା, ଉପବାସ ସଭା ଘୋଷଣା କରାଯାଉଥିଲା, ମାତ୍ର ଏ ନୂତନ ନିୟମରେ ଆମେ ଦେଖୁଛୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କ ଉପବାସ ଗୋଟେ ଗୁପ୍ତରେ ହେଉ, ଗୋଟେ ବ୍ୟକ୍ତିଗତ ଭାବରେ ହେଉ, ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ସେଥିପାଇଁ ସେ ଆମମାନଙ୍କୁ କହୁଛନ୍ତି, ତୁମେ ଉପବାସ କରୁଅଛ ବୋଲି କେହି ନ ଜାଣନ୍ତୁ, କେବଳ ତୁମର ସ୍ୱର୍ଗସ୍ଥ ପିତା ବା ତୁମର ସ୍ୱାମୀ ବା ସ୍ତ୍ରୀ ପରିବାରରେ ଯିଏକି ଆପଣମାନଙ୍କ ପାଇଁ ରୋଷେଇ କରିବେ, ସେ ମଧ୍ୟ ଜାଣିବାର ଅଛି ଆଜି ମୁଁ ଉପବାସ କରୁଛି, ମୋ ନିମନ୍ତେ ରୋଷେଇ କରନ୍ତୁ ନାହିଁ। ଏ କଥା ତାଙ୍କେ ଜାଣିଲେ ହେବ। ଆମେ ଢଣ୍ଡରା ପିଟି ଆମେ ଉପବାସ କରୁଅଛୁ, ଏହା ଆମେ କହିବାର କୌଣସି ଆବଶ୍ୟକ ନାହିଁ। ଯଦି ଏହି ପ୍ରକାର ଉପବାସ ଆମେ କରୁଛୁ, ତାହେଲେ ସେହି ଉପବାସ ଆମର କୌଣସି ପ୍ରକାର କାମରେ ଆସିବ ନାହିଁ। ଲେଖାଯାଏ 17 ପଦରେ, କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। କାହିଁକି? କାରଣ କେହି ନ ଜାଣନ୍ତୁ, ତୁମର ମୁହଁ ଶୁଖିଥିଲା ପରି ନ ଜାଣ, ସେଥିପାଇଁ ସେ କହୁଅଛନ୍ତି। 18 ପଦ, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ଉପବାସର ମହାଫଳ ରହିଅଛି ପ୍ରିୟମାନେ। ଯେଉଁ ଉପବାସ ସିକ୍ରେଟରେ କରାଯାଏ, ଗୁପ୍ତ ଭାବରେ କରାଯାଏ, ଆଉ ସେ ଉପବାସର ଅନେକ ଫଳ ଗୁଡ଼ିକ ରହିଅଛି। ଯେଉଁ ପିତା ଗୋପନରେ ଦେଖୁଅଛନ୍ତି
ସେହି ପିତା ଆମକୁ ଫଳ ଦେବେ। ମନୁଷ୍ୟ ଆମକୁ କୌଣସି ଫଳ ଦେଇପାରିବ ନାହିଁ, କେବଳ ପ୍ରଶଂସା କରିବ। ଓ କେତେ ଧାର୍ମିକ, କେତେ ଆତ୍ମିକ ଭାଇ, କେତେ ସୁନ୍ଦର ସେ ଉପବାସ କରୁଛନ୍ତି। ଲୋକ ଏ ପ୍ରକାର ପ୍ରଶଂସା କରିପାରିବେ, ମାତ୍ର ଆମକୁ ଫଳ ଦରକାର। ଯେଉଁଥି ନିମନ୍ତେ ଆମେ ଉପବାସ କରୁଛୁ, ସେହି ଫଳ ଆମେ ଯେ ପ୍ରକାର ପ୍ରାପ୍ତ ହେଉ, ଏହା ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କ ଠାରୁ ଚାହାନ୍ତି। ସେ ସେତିକି କହିଦେଇ ଉପବାସ ଗୁପ୍ତରେ କରିବ କହିଦେଇ ତୁନି ରହିଲେ ନାହିଁ। ମାତ୍ର ମାଥିଓ 7:7 ସେ କହୁଅଛନ୍ତି, ଏ ପ୍ରକାର ମାଗ ସେଥିରେ ତୁମମାନଙ୍କୁ ଦିଆଯିବ। ଏହି ସ୍ଥାନରେ କୌଣସି ପ୍ରକାର ପାର୍ଥିବ ବିଷୟ ମାଗିବା ନିମନ୍ତେ ସେ କହୁନାହାନ୍ତି, ସେ ପବିତ୍ର ଆତ୍ମା ମାଗିବା ନିମନ୍ତେ ସେ କହୁଅଛନ୍ତି। କାହିଁକି? କାରଣ ଏହି ପ୍ରକାର ଗୁପ୍ତରେ ଉପବାସ କରିବା ପାଇଁ ତୁମେ ନିଜ ଶକ୍ତି ସାମର୍ଥ୍ୟରେ ତୁମେ କରିପାରିବ ନାହିଁ। ତୁମେ ନିଜ ଶକ୍ତି ସାମର୍ଥ୍ୟରେ କରିବ, ବାରମ୍ବାର ଘଣ୍ଟା ଦେଖିବ, ବାରମ୍ବାର ତୁମକୁ ଭୋକ ଲାଗିବ, ତୁମକୁ ଖା ଖା ପରି ଲାଗିବ। ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଏହି ପ୍ରକାର ଉପବାସ ଆମେ କରିପାରିବା, ଗୁପ୍ତର ଉପବାସ, ସିକ୍ରେଟଲି ଫାଷ୍ଟିଂ ଆମେ କି ପ୍ରକାର ପବିତ୍ର ଆତ୍ମାଙ୍କ ଶକ୍ତିରେ ହିଁ ଆମେ କରିପାରିବା। ସେଥିପାଇଁ ସେ ଏହି ଉପଦେଶ ଦେଲା ପରେ, ଗୁପ୍ତରେ ଉପବାସ କର, ଗୁପ୍ତରେ ଦାନ ଦିଅ, ଗୁପ୍ତରେ ପ୍ରାର୍ଥନା କର, ଏହିସବୁ ମେସେଜ୍ ଦେଲା ପରେ 7 କହୁଛନ୍ତି, ଏହିସବୁ ଗୁଡ଼ିକ ପୁରାତନ ନିୟମର ସାଧୁମାନେ ସେମାନେ କରିପାରିବେ ନାହିଁ, କାରଣ ତାଙ୍କ ଉପରେ ପବିତ୍ର ଆତ୍ମାଙ୍କର ଅଭିଷେକ ନଥିଲା। ମାତ୍ର ଏ ନୂତନ ନିୟମରେ ପବିତ୍ର ଆତ୍ମା ତୁମର ଅନ୍ତର ମଧ୍ୟକୁ ଆସିଛି, ଆଉ ପବିତ୍ର ଆତ୍ମା ତୁମର ହୃଦୟ ମଧ୍ୟ ରହିବାରୁ ତୁମେ ପବିତ୍ର ଆତ୍ମାଙ୍କ ମନ୍ଦିର ଅଟ, ଆଉ ତୁମେ ଏହି ପ୍ରକାର ଗୁପ୍ତ ଉପବାସ କରିପାରିବ। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ନୂତନ ନିୟମରେ ଏହି ପ୍ରକାର ଗୁପ୍ତ ଉପବାସ ଆମେ କରିପାରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶକ୍ତି ଦେବା ପାଇଁ ଚାହେଁ। ସେଥିପାଇଁ ଆଜିର ଏହି ସନ୍ଦେଶରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ମଧ୍ୟ ଉପବାସ କରିପାରିବେ। ପ୍ରିୟମାନେ, ଏହି ଚ୍ୟାନେଲ ଆପଣଙ୍କୁ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ହିଁ କରାଯାଏ। ଏହି ସ୍ଥାନରେ କୌଣସି ପ୍ରକାର ନ୍ୟୁଜ୍, କୌଣସି ପ୍ରକାର ବିଷୟ ଦେଖାଇ ଆପଣମାନଙ୍କୁ ମନୋରଞ୍ଜନ କରିବା ନିମନ୍ତେ ଆମେ ଏହି ଚ୍ୟାନେଲ ଗୁଡ଼ିକ ଆମେ ଖୋଲିନାହୁଁ। ଯେଉଁ ପ୍ରକାର ଭାବରେ ଆପଣ ଆତ୍ମିକ ଜୀବନରେ ବଢ଼ିପାରିବେ, ପ୍ରଭୁ ଚାହିଁବା ବିଷୟଗୁଡ଼ିକ ଆପଣ ଯେ ପ୍ରକାର କରିପାରିବେ, ସେଥି ନିମନ୍ତେ ଆମେ ଏହି ପ୍ରତିଦିନ ଆପଣମାନଙ୍କ ନିକଟରେ ନୂଆ ନୂଆ ସନ୍ଦେଶ ଆଣି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଅଛୁ। ଯଦି ପଶୁପକ୍ଷୀମାନେ ଉପବାସ କରିପାରୁଛନ୍ତି, ଯଦି ଦୁଗ୍ଧ ପଶ୍ୟ ଶିଶୁ ଉପବାସ କରିପାରୁଛନ୍ତି, 90 ବର୍ଷ 100 ବର୍ଷର ବୟସ୍କ ବ୍ୟକ୍ତିମାନେ ଉପବାସ କରିପାରୁଛନ୍ତି, ଆପଣ ଆଉ ମୁଁ ମଧ୍ୟ ଉପବାସ କରିପାରିବା। ପ୍ରଭୁ ଏହି ଚ୍ୟାଲେଞ୍ଜ ଆମମାନଙ୍କ ନିକଟ ରଖୁଛନ୍ତି। ଆପଣ ପ୍ରଥମେ ଆପଣ ଜଳଖିଆ ଛାଡ଼ନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦିନସାରା ଉପବାସ କରିପାରୁନାହାନ୍ତି, ପ୍ରଥମେ ଆପଣ ଜଳଖିଆ ଛାଡ଼ନ୍ତୁ, ଜଳଖିଆ ଉପବାସ କରନ୍ତୁ। ତାପରେ ଧୀରେ ଧୀରେ ଆପଣ ଲଞ୍ଚ ଛାଡ଼ିବେ, ତାପରେ ଆପଣ ରାତିରେ ଆପଣ ଡିନର ଖାଇପାରିବେ। ଏହି ପ୍ରକାର ଭାବରେ ଆପଣ ଉପବାସ ନେଇପାରିବେ। ଯଦି ଆପଣ ବ୍ରେକଫାଷ୍ଟ ମଧ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ଲଞ୍ଚ ମଧ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ଡିନର ମଧ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ଶକ୍ତି ପ୍ରଦାନ କରିବେ। ପ୍ରିୟମାନେ ପ୍ରଦାନ କରିବେ। ଆଉ ଉପବାସ କରିବା ସମୟରେ ଆପଣ ବହୁତ ବ୍ୟସ୍ତ ରୁହନ୍ତୁ ନାହିଁ, ପ୍ରଭୁଙ୍କ ପାଦ ତଳେ ବସନ୍ତୁ, ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନାରେ ଆପଣ ସମୟ ବିତାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଉପବାସ ପ୍ରକୃତ ଉପବାସ ହେବ।